ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ତାପରେ ଭିଡ଼ିଓର ଡେସ୍କ୍ରିପ୍ସନରେ ଲାଇକ୍ ତାକୁ ଡାଉନଲୋଡ଼ କରି କରିପାରିବେ ଏବଂ ଭିଡ଼ିଓର ଡେସ୍କ୍ରିପ୍ସନରେ ପ୍ରିସେଟ୍ ଲିଙ୍କ୍ ତାକୁ ଇମ୍ପୋର୍ଟ କରିନିଅନ୍ତୁ। ତାପରେ ସେଥିରେ ଆପଣ ଯାହା କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହା ଚେଞ୍ଜ କରିପାରିବେ ଏବଂ ନ ଚେଞ୍ଜ କରି ମଧ୍ୟ ଆପଣ ତାକୁ ସିଧା ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ।